ଦନ୍ତା ହାତୀ ଭାଙ୍ଗିଲା 2ଟି ଘର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ରେଙ୍ଗମା ଗ୍ରାମରେ ଗଟଚଡ଼ା ଦନ୍ତା ହାତୀର ଆତଙ୍କ। ପୂର୍ବ ରାତିରେ ଗଟଚଡ଼ା ଦନ୍ତା ହାତୀ ରେଙ୍ଗମା ଗ୍ରାମକୁ ପ୍ରବେଶ କରି ପ୍ରଥମେ ଚୈତନ୍ୟ ନାୟକ ଓ ଅପୂର୍ବ ନାୟକ ଘରକୁ ହାତୀ ଭାଙ୍ଗିଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ ପରିବାର ସଦସ୍ୟ ଘରେ ଶୋଇଥିବା ବେଳେ ଘର ଭାଙ୍ଗିବା ଶବ୍ଦ ଶୁଣି ଜୀବନ ବିକଳ ପରିବାର ଲୋକେ ଘର ଛାଡ଼ି ଦୌଡ଼ି ପଳାଇଥିଲେ। ଦୁଇ ପରିବାର ହାତୀ ଆକ୍ରମଣରୁ ବର୍ତ୍ତି ଯାଇଥିଲେ ସୁଦ୍ଧା କିନ୍ତୁ ତାଙ୍କର ଘର ବର୍ତ୍ତି ନାହିଁ। ଏପଟେ ହାତୀ ଘର ଭାଙ୍ଗିବା ପରେ ଖୋଲା ଆକାଶ ତଳେ 2ଟି ପରିବାର। ବନ ବିଭାଗ ତରଫରୁ 2 ପରିବାରକୁ ସାହାଯ୍ୟ ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଯଥାଶୀଘ୍ର ଏମାନଙ୍କୁ ସାହାଯ୍ୟ ସହଯୋଗ କରିବା ସହିତ ତୁରନ୍ତ ଘର ମରାମତି ପାଇଁ ଗାଁ ଲୋକେ ସାହାଯ୍ୟ ମାଗିଛନ୍ତି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ ତତ୍ପରତାର ସହିତ କେବେ ପହଞ୍ଚି ଏମାନଙ୍କୁ ସାହାଯ୍ୟ ସହଯୋଗ କରୁଛି ନା ଆକାଶ ତଳେ ରହୁଛନ୍ତି।